ଏଣିକି ଶହୀଦ ସପ୍ତାହ ନୁହେଁ, ନକ୍ସଲ ମୁକ୍ତ ସପ୍ତାହ ପାଳିବ ଓଡ଼ିଶା। ଆରମ୍ଭ ହୋଇଛି ନକ୍ସଲ ଶହୀଦ ସପ୍ତାହ। 29 ଜୁଲାଇରୁ ଆରମ୍ଭ ହୋଇ 4 ଅଗଷ୍ଟ ପର୍ଯ୍ୟନ୍ତ ନକ୍ସଲ ଶହୀଦ ସପ୍ତାହ ପାଳନ କରୁଛନ୍ତି। ହେଲେ ଠିକ୍ ଏତିକି ବେଳେ ନକ୍ସଲ ପିପୁଲ ପିସ୍ ଫୋର୍ସ ଏହାକୁ ନକ୍ସଲ ଶହୀଦ ସପ୍ତାହ ନୁହେଁ, ବରଂ ନକ୍ସଲ ମୁକ୍ତ ସପ୍ତାହ ଭାବେ ପାଳିବାକୁ ଆହ୍ୱାନ ଦେଇଛି। ବହୁତ ହୋଇଗଲା ତୁମ ଏହି ଶହୀଦ ସପ୍ତାହ ପାଳନ, ଏଥର ଆମେ ପାଳିବୁ ନକ୍ସଲ ମୁକ୍ତ ସପ୍ତାହ। କ'ଣ ପାଇଁ ନିରୀହ ଜନତା ପ୍ରତ୍ୟେକ ବର୍ଷ ପାଳନ କରିବେ ତୁମର ଏ ଶହୀଦ ସପ୍ତାହ ବୋଲି ପ୍ରଶ୍ନ କରିଛି ନକ୍ସଲ ମୁକ୍ତ ଓଡ଼ିଶା। ବହୁତ ହୋଇଗଲା ତୁମର ଏ ଶହୀଦ ସପ୍ତାହ ପାଳନ, ଏଥର ଆମେ ପାଳିବୁ ନକ୍ସଲ ମୁକ୍ତ ସପ୍ତାହ। ଜୁଲାଇ 29ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ପାଳିବୁ ନକ୍ସଲ ମୁକ୍ତ ସପ୍ତାହ ବୋଲି ଫଟୋ ସହ ଏକ ଭିଡିଓ ଜାରି କରିଛି anti Naxal people peace force. Anti Naxal people's peace force ମାଓବାଦୀଙ୍କ ଦ୍ୱାରା ଦିଆଯାଇଥିବା ଶହୀଦ ସପ୍ତାହ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି, ବିରୋଧ କରୁଛି ଏବଂ ବର୍ଜନ କରୁଛି। ଆଣ୍ଟି ନକ୍ସଲ ପିପୁଲ୍ସ ପିସ୍ ଫୋର୍ସ 29 ଜୁଲାଇରୁ ଅଗଷ୍ଟ 4 ପର୍ଯ୍ୟନ୍ତ ସମଗ୍ର ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ କରୁଛି ନକ୍ସଲ ମୁକ୍ତ ସପ୍ତାହ। ଆମେମାନେ ଜନତାଙ୍କୁ ଅନୁରୋଧ କରୁଛୁ, ସେମାନେ ଏହି ନକ୍ସଲ ମୁକ୍ତ ସପ୍ତାହର ଆହ୍ୱାନକୁ ସହଯୋଗ କରନ୍ତୁ ଏବଂ ସଫଳ ବନାନ୍ତୁ। କନ୍ଧମାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।